ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଅନୁପମା ମ୍ୟୁଜିକ୍ ବ୍ୟାନରରେ ପ୍ରସ୍ତୁତ ତଥା ବିଭୂତି ଜେନାଙ୍କ ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ ରିଲିଜ୍ ଅପେକ୍ଷାରେ ରହିଛି। ଏହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଯୁବ ନିର୍ଦ୍ଦେଶକ ଏସ୍ ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ କୁହନ୍ତି, ଏହାର ଦମଦାର କାହାଣୀକୁ ଠିକ୍ ଭାବରେ ଉପସ୍ଥାପନା କରିବା ପାଇଁ ବେଶ୍ ପରିଶ୍ରମ କରିବାକୁ ପଡ଼ିଛି। ତେବେ ପ୍ରଯୋଜକ ବିଭୂତି ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଏହାର ଆଉ କିଛି କାମ ବାକି ରହିଛି। ତାହା ଶେଷ ହେବା ପରେ ଯାଇ ରିଲିଜ୍ ଡେଟ୍ ଘୋଷଣା କରାଯିବ। ଏହାର ସଂଳାପ କରିଛନ୍ତି ବିଶିଷ୍ଟ ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ସଙ୍ଗୀତକାର ଦୀପକ କୁମାର। ପ୍ରଯୋଜକ ବିଭୂତି ମଧ୍ୟ ଫିଲ୍ମଟିର ସଫଳତାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ଚଳଚ୍ଚିତ୍ରଟିର କାହାଣୀ ପୁରୁଣା ଓଡ଼ିଆ ସଂସ୍କୃତି ଉପରେ ଆଧାରିତ ଅଛି। ଫିଲ୍ମଟିର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଶୁଭମ ଏବଂ ତାଙ୍କର ନାୟିକା ସାଜିଛନ୍ତି ତମନ୍ନା। ବିଭୂତି କହନ୍ତି, ଫିଲ୍ମଟି ଦର୍ଶକଙ୍କୁ 100% ମନୋରଞ୍ଜନ ଦେବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। କାରଣ କାହାଣୀ ଚୟନ କରିବା ସମୟରେ ମୁଁ ସବୁ ଦିଗ ପ୍ରତି ଗୁରୁତ୍ୱ ଧ୍ୟାନ ଦେଇଥିଲି। ତା ସହ କାଷ୍ଟିଂ, ଗୀତ, ଉପସ୍ଥାପନାରେ ଆଦୌ କମ୍ପ୍ରୋମାଇଜ୍ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ସଂସ୍କୃତି ଉପରେ ଆଧାରିତ ଏହି ଶମ୍ଭୁ ମୁଭିଟିକୁ ଦେଖିବାକୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଇଏ ତ ଥିଲା ଗୋଟେ ଛୋଟିଆ ଅପଡେଟଟି। ଆଗକୁ ଏମିତି ସିନେମା ଜଗତର ଟିକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।